ସତରେ ମତେ ବିଶ୍ୱାସ ହଉନି ଗେଣ୍ଡା ପିଠା ଖାଏ ବୋଲି। ପୂର୍ବ ଭିଡିଓରେ ତ ଦେଖିଥିବେ ଘରେ ପୂଜା ହେଇଥିଲା। ଆଉ ପୂଜା ସରିଲା ପରେ ଆମେ ନାଳକୁ ଯାଇଥିଲୁ ଚିତଉ ପିଠା ଦେବାକୁ ଗେଣ୍ଡାକୁ। ଗେଣ୍ଡାକୁ ଚିତଉ ପିଠା ଏତେ ଭଲ ଲାଗିଲା ଯେ ସେ ସକାଳୁ ସକାଳୁ ଆସିକି ଆମ ଦୋକାନ ଆଗରେ ହାଜର ହେଇଗଲା। ବାବା ଫୋନ କରିକି କହୁଛନ୍ତି, ଦେଖିବ ଆସ, ଗୋଟେ ବଡ ଗେଣ୍ଡା ଆସିଛି। ତାପରେ ମୁଁ ମାମା କହିଲି, ମାମା, ସେ ଗେଣ୍ଡାକୁ ଟିକେ ଘରକୁ ନେଇକି ଆସୁନ, ଦେଖିବା ସେ ପିଠା ଖାଉଛି ନା ନାହିଁ। ମାମା ମୋ କଥା ଶୁଣିକି ଟିକେ ହସି ଦେଇକି ଗଲେ, ଗେଣ୍ଡାକୁ ଘରକୁ ନେଇକି ଆସିଲେ। ତାପରେ ମୁଁ ଗେଣ୍ଡା ପାଇଁ ଗୋଟେ ଚିତଉ ପିଠା ବନେଇଲି ଆଉ ତାକୁ ଖାଇବାକୁ ଦେଲି। ଆଉ ମୋ ପୁଅ ସେ ଗେଣ୍ଡାକୁ ଜଗିକି ବସିଛି, ଜମା ତା ପାଖରୁ ଉଠୁନି। ଆଉ କ'ଣ କହୁଛି ଟିକେ ଶୁଣନ୍ତୁ। ଗେଣ୍ଡା, ଚିତଉ ଖା। ହଁ, ମୋ ଗୋଡ଼ କାଟିବୁନୁ। ଆମେ ତା କଥା ଶୁଣିକି ହସି ହସି ଗଡ଼ିଗଲୁ। ଆଉ ମୁଁ ସବୁ କାମ ଛାଡ଼ିକି ସେ ଗେଣ୍ଡାକୁ ଜଗିକି ବସିଛି ଦେଖିବା ପାଇଁ ଯେ ସେ ପିଠା ଖାଉଛି ନା ନାହିଁ। ଆଉ ମୋ ପୁଅ ତାକୁ ଲଡ଼ୁ ବି ଖାଉ ଦେଲାଣି। ଏମିତି ମା ପୁଅ କିଛି ସମୟ ଅପେକ୍ଷା କଲା ପରେ ଗେଣ୍ଡା ଚିତଉ ପିଠା ଉପରେ ମୁହଁ ମାରିଦେଲା। ଆଉ ଏବେ ମତେ ଲାଗିଲା ଗେଣ୍ଡା ସତରେ ପିଠା ଖାଉଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।